ବହିଟିର ନାମ ଚିନ୍ତା କର ଏବଂ ଧନୀ ହୁଅ। ଏହାକୁ ଲେଖିଛନ୍ତି ନେପୋଲିଅନ ହିଲ। ଏହାର ପ୍ରକାଶକ ହେଉଛନ୍ତି ଡାଇମଣ୍ଡ ପକେଟ୍ ବୁକ୍ସ ପ୍ରାଇଭେଟ୍ ଲିମିଟେଡ। ଏହାର ପ୍ରଥମ ସଂସ୍କରଣ ହୋଇଥିଲା 2021 ମସିହାରେ। ଚାଲନ୍ତୁ ଏବେ ଏହି ଚିନ୍ତା କର ଏବଂ ଧନୀ ହୁଅ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଚିନ୍ତା କର ଏବଂ ଧନୀ ହୁଅ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହି କାଳଜୟୀ ପୁସ୍ତକ ନେପୋଲିଅନ ହିଲଙ୍କ ଦ୍ୱାରା ରଚିତ ପୁସ୍ତକଗୁଡ଼ିକ ମଧ୍ୟରେ ସର୍ବୋତ୍ତମ ଅଟେ। ଏହା ନିଜ ଶ୍ରେଣୀରେ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକମାନଙ୍କ ମଧ୍ୟରେ ଅନ୍ୟତମ। ଏହି ପୁସ୍ତକ ଆପଣଙ୍କୁ ଧନ ଉପାର୍ଜନ କରିବାର ଅବ୍ୟର୍ଥ ମାର୍ଗ ଦେଖାଇବ। ଲେଖକ ଏହି ପୁସ୍ତକରେ 12 ପଦ୍ଧତିର ବ୍ୟାଖ୍ୟା କରିଛନ୍ତି। ଯଦି ଆପଣ ଧନୀ ହେବାକୁ ଇଚ୍ଛା କରୁଥାନ୍ତି ତେବେ ଏହି ପଦ୍ଧତିଗୁଡ଼ିକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହାୟତା କରିବ। ଲେଖକ ଭାବିବାର ପ୍ରକ୍ରିୟା, ସେକ୍ସ, ରୋମାନ୍ସ, ଡର, ଅବଚେତନ ମନ ତଥା ସଫଳତା ପ୍ରାପ୍ତି ପାଇଁ ବିଭିନ୍ନ ବୟସର ପାଠକମାନଙ୍କ ପାଇଁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ସେ ଏହା ସମ୍ବନ୍ଧିତ ଅନେକ ପ୍ରସଙ୍ଗ ଉପରେ ନିଜର ବିଚାର ପାଠକମାନଙ୍କୁ ଜଣାଇଛନ୍ତି। ଏହି ସମସ୍ତ ଉପାୟ ଧନ ଉପାର୍ଜନ କରିବାର କୌଶଳ ଭାବରେ ବିନିଯୋଗ କରାଯାଇପାରିବ। ସେ ଉଦାହରଣଗୁଡ଼ିକ ପାଠକମାନଙ୍କୁ ବିସ୍ତୃତ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଲେଖକ ନିଜର ସମସ୍ତ ବିଚାରଗୁଡ଼ିକୁ ଅତ୍ୟନ୍ତ ସରଳ ଭାବରେ ଉପସ୍ଥାପନା କରିଛନ୍ତି। ଏହା ଫଳରେ ଯୁବବର୍ଗ ବି ଏଗୁଡ଼ିକୁ ସହଜ ଭାବରେ ବୁଝିପାରିବେ। ଲେଖକ ଏହି ପୁସ୍ତକରେ ଲେଖିଛନ୍ତି, ଜ୍ଞାନ ଧନକୁ ସେ ପର୍ଯ୍ୟନ୍ତ ଆକର୍ଷଣ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଏହା ସ୍ୱୟଂ ବ୍ୟବସ୍ଥିତ ରୂପରେ ତଥା ବୁଦ୍ଧିମତାର ସହ ନିର୍ଦ୍ଦେଶିତ ନ ହୋଇଛି। ଏହାପରେ ହିଁ ଧନର ଲକ୍ଷ୍ୟ ପ୍ରାପ୍ତି ହୋଇପାରିବ। ଲେଖକ କହିଛନ୍ତି ଯେ ଆମେ ନିଜ ମନକୁ ଭୌତିକ ବସ୍ତୁ ଯେପରିକି କୌଣସି ଦ୍ରବ୍ୟ କିମ୍ବା ଧନ ଉପରେ କେନ୍ଦ୍ରିତ କରିବା ତେବେ ଆମର ପାରିପାର୍ଶ୍ୱିକ ଅବସ୍ଥା ସ୍ୱୟଂ ଏହି ପ୍ରକାର ବସ୍ତୁଗୁଡ଼ିକର ପ୍ରାପ୍ତି ପାଇଁ ଆମର ସହାୟକ ହୋଇଯିବ। ସତ୍ୟ ଏହା ଯେ ବିଚାର ବସ୍ତୁ ଅଟେ ଏବଂ ଏହା ସହିତ ଶକ୍ତିଶାଳୀ ବସ୍ତୁମାନେ ବିଶେଷ ସ୍ତରରେ ଯେତେବେଳେ ଏହା ସହିତ ଉଦ୍ଦେଶ୍ୟର ସ୍ପଷ୍ଟତା ସମ୍ଭବ ଏବଂ ତାହାକୁ ଧନ ସମ୍ପଦ ବା ଅନ୍ୟ ଭୌତିକ ଦ୍ରବ୍ୟକୁ ବଦଳାଇବା ଅଦମ୍ୟ ଇଚ୍ଛା ବି ଜଡ଼ିତ। ପ୍ରାୟ 30 ପୂର୍ବେ ଏଡୱିନ୍ ସି ବାନର୍ସ ଏହି ସତ୍ୟ ଖୋଜିଲେ ଯେ ବ୍ୟକ୍ତି ବିଚାରରେ ଧନୀ ହୋଇପାରେ। ଏହି ସତ୍ୟ ଥରକରେ ନୁହେଁ, ଧୀରେ ଧୀରେ ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଯେତେବେଳେ ତାଙ୍କ ମନରେ ମହାନ ଏଡିସନଙ୍କ ବେପାର ସହଯୋଗୀ ହେବାର ଅଦମ୍ୟ ଇଚ୍ଛା ଜାଗୃତ ହୋଇଥିଲା। ବାନର୍ସଙ୍କ ଏହି ଅଦମ୍ୟ ଇଚ୍ଛାର ଏକ ସ୍ୱଭାବ ଥିଲା ଯେ ସ୍ପଷ୍ଟ ଥିଲେ ସେ ଏଡିସନଙ୍କ ସହିତ କାମ କରିବାକୁ ଚାହୁଁଥିଲେ, କାରଣ ତାଙ୍କୁ ଧ୍ୟାନପୂର୍ବକ ଦେଖିବେ କିପରି ସେ ନିଜର ଇଚ୍ଛାକୁ ବାସ୍ତବିକତାରେ ବଦଳାଉଥିଲେ। ସେହି ସମୟରେ ଆପଣ ଏହି 13 ସିଦ୍ଧାନ୍ତକୁ ଭଲ ଭାବରେ ବୁଝିପାରିବେ ଯେଉଁଥିରେ ସେ ଧନାଢ଼୍ୟ ଥିଲେ। ସର୍ବପ୍ରଥମେ ଯେତେବେଳେ ଏହି ଇଚ୍ଛା ତାଙ୍କ ମନରେ ଚମକି ଉଠିଲା ସେତେବେଳେ ସେ କେବେ ବି ଏପରି ସ୍ଥିତିରେ ନଥିଲେ ଯେ ସେ ଏହାକୁ କାର୍ଯ୍ୟାନ୍ୱିତ କରିପାରିବେ। ତାଙ୍କ ସାମ୍ନାରେ 2 ବଡ଼ ସମସ୍ୟା ଥିଲା, ନା ସେ ଏଡିସନଙ୍କୁ ଜାଣିଥିଲେ ଏବଂ ନ୍ୟୁଜର୍ସିରୁ ଆରେଞ୍ଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କ ପାଖରେ ରେଳ ଭଡ଼ା ବି ନଥିଲା। ନିଃସନ୍ଦେହରେ ଏହି ସମସ୍ୟା ଅଧିକାଂଶ ବ୍ୟକ୍ତିଙ୍କୁ ନିଜର ଇଚ୍ଛା ପ୍ରକାଶ କରିବାରେ ହତୋତ୍ସାହିତ କରୁଥିଲା। ମାତ୍ର ଶ୍ରୀ ବାନର୍ସଙ୍କ ଏହି ଇଚ୍ଛା କୌଣସି ସାଧାରଣ ଇଚ୍ଛା ନଥିଲା। ସେ ଏତେ ଦୃଢ଼ ପ୍ରତିଜ୍ଞ ଥିଲେ ଯେ ଏହି ଯାତ୍ରାକୁ ସେ ମାଲଗାଡ଼ି ଜରିଆରେ ପୂରଣ କଲେ ଏବଂ ମାଲଗାଡ଼ିରେ ବସି ଆରେଜରେ ପହଞ୍ଚିଲେ। ସେଠାକୁ ଯାଇ ସେ ଶ୍ରୀ ଏଡିସନଙ୍କ ପ୍ରୟୋଗଶାଳାକୁ ଗଲେ ଏବଂ ନିଜର ମନ୍ତବ୍ୟ ଘୋଷିତ କଲେ ଯେ ଏଠାକୁ ଏହି ମହାନ ଅନେଶକଙ୍କ ସହିତ ବେପାର କରିବାକୁ ଆସିଛି। ସେ ପ୍ରଥମ ସାକ୍ଷାତକାରର କାରଣ ଦେଇ ଶ୍ରୀ ଏଡିସନ କହିଲେ, ସେ ମୋ ସାମ୍ନାରେ ଥିଲେ ମୁଁ ଏକ ସାଧାରଣ ପୋଷାକ ପତ୍ର ପିନ୍ଧିଥିବା ବ୍ୟକ୍ତି, କିନ୍ତୁ ଚେହେରାରେ ଏକ ଅଦମ୍ୟ ସଂକଳ୍ପ ଥିବା ନିଜ କଥା ପୂରଣ କରିପାରେ। ବର୍ଷ ବର୍ଷ ଧରି ଅନେକ ବ୍ୟକ୍ତିଙ୍କ ସହିତ ମିଶି ମୋର ଅନୁଭବ ମୋତେ ଶିକ୍ଷା ଦେଇଥିଲା ଯେ ଯେତେବେଳେ କେହି ଗଭୀର ଇଚ୍ଛା କରେ ସେ ନିଜର ଭବିଷ୍ୟତକୁ ବାଜି ଲଗାଇପାରେ, ସେ ନିଶ୍ଚୟ ସଫଳ ହୁଏ। ମୋର ସଂକଳ୍ପ ଦେଖି ସେ ମୋତେ ଏହି ସୁଯୋଗ ଦେଲେ। ସେ ସମୟରେ ଏଡିସନ ସେହି ବାନର୍ସଙ୍କୁ କହିଥିଲେ, ଏହାର କୌଣସି ମହତ୍ତ୍ୱ ନଥିଲା, କେବଳ ଥିଲା ଦୃଢ଼ ମନଶକ୍ତି। ଏହା ସୁଯୋଗ ପ୍ରଦାନ କରିବା ପଛରେ ବାନର୍ସଙ୍କ ଭେଷଭୂଷା, ଚେହେରା ଇତ୍ୟାଦିରେ ଏତେ ଆବଶ୍ୟକତା ନଥିଲା, ଯେତେ ଥିଲା ମନରେ ଉଠୁଥିବା ବିଚାର ଓ ଶୃଙ୍ଖଳାର। ଯଦି ସାକ୍ଷାତକାରର ମହତ୍ତ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ସ୍ପଷ୍ଟ ହୋଇନପାରେ ତେବେ ଏ ବହି ସମ୍ପୂର୍ଣ୍ଣ ପଢ଼ିବାର ଆବଶ୍ୟକ ହୋଇନପାରେ। ଏହା ଥିଲା ଚିନ୍ତା କର ଏବଂ ଧନୀ ହୁଅ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍
odishasub.com को विजिट करंतु। थैंक यू।